ହାଏ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ ଦୟାରୁ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ବାସ୍ ଆପଣମାନଙ୍କ ସ୍ନେହ ପାଇବା ଆଶୀର୍ବାଦ ନେଇକି ଆଗକୁ ବଢ଼ୁଛି। ସେ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣଙ୍କ ସ୍ନେହ ଆଶୀର୍ବାଦ ଆଉ ଭଲ ପାଇ ନେଇକି ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ସୋ ଆପଣମାନେ ତ ଦେଖୁଥିଲେ ଏତେ ବ୍ୟସ୍ତ, ଏତେ ଭିଡ଼ ଭିତରେ ଥିଲି ଆଉ ଦୀର୍ଘ 15 ଦିନ ହେଲା। ଟିକିଏ ଥକା ଲାଗୁଛି କାରଣ ତଳେ ଗାଧୋଇ ଖାଇକି ଜଷ୍ଟ ଉପରକୁ ଆସିଲି, ତ ସେଥିପାଇଁ ଧଇଁସଇଁ ଲାଗୁଛି। ଆଉ ଏବେ ଛୁଆମାନେ ବି ନାହାନ୍ତି, ମାନେ ଘୋଘା ଲାଗେ ଏବେ ପୁରା ରୁମ୍ ପୁରା ଖାଁ ପୁରା ଫାଙ୍କା ହେଇଗଲାଣି କାରଣ ସେମାନଙ୍କ ସ୍କୁଲ ଷ୍ଟାର୍ଟ ହେଇଗଲାଣି ସେମାନେ। ଆଉ ମୋର ବି ବେଡ଼ିଂ ପ୍ୟାକିଂ ହେଇଗଲାଣି ଲଗେଜ୍, ମୁଁ ବି ଘରକୁ ଯିବି କାରଣ ମୋର ବି ଝିଅର ସ୍କୁଲ ସବୁ ଖୋଲିଗଲାଣି, ତା'ର ବି ବହୁତ ଫୋନ୍ ଫାନ୍ ଆସିଲାଣି। ସୋ ଯିବା ଘରକୁ ଯିବା, ଦିଦି ଘରକୁ ବିଦାୟ ନେବା। ତ ସେଇ ବନ୍ଧାବନ୍ଧି ଇଏ ସେରେ ବ୍ୟସ୍ତରେ ଥିଲି। ସୋ ଆପଣ ମୋତେ ମୋ ପ୍ରିଭିୟସ୍ ଭିଡ଼ିଓରୁ ସବୁ ଜାଣିପାରୁଥିବେ, ଦେଖୁଥିବେ ଭିଡ଼ିଓ ମାଧ୍ୟମରେ ଆପଣ ସବୁ ଜାଣିପାରୁଥିବେ କି କେତେ ବ୍ୟସ୍ତରେ ଥିଲେ। କାରଣ ବ୍ୟସ୍ତ ମାନେ କ'ଣ, ବୁଲାବୁଲିରେ ବ୍ୟସ୍ତ ବା ସେଇଆ, ଘରେ ଟୋଟାଲ୍ ବି ଟାଇମ୍ ଦେଇ ହେଉନଥିଲା। ସୋ ଏବେ ବାହାରିବା, ଘରକୁ ଯିବା, ଲଗେଜ୍ ପଟେ ସବୁ ପ୍ୟାକିଂ ବି ହେଇସାରିଲାଣି। ମୋ ଯେଉଁ ଝିଅର ଆକ୍ଚୁଆଲି ଯେଉଁ ନବରାତ୍ରିରେ ଯେଉଁ ପୂଜା ହେଇଥିଲା ତା ଭିଡ଼ିଓଟା ଆକ୍ଚୁଆଲି ମୋର ସେଭ୍ ହେଇକି ଅଛି, ତାକୁ ମୁଁ ଦେଇନଥିଲି, ଆପଣମାନେ ଦେଖିନଥିଲି। ତ ସେଇ ଭିଡ଼ିଓ କ୍ଲିପ୍ ଗୁଡ଼ା ଅଛି, ତାକୁ ଜଏନ୍ କରିକି ଦେବି, ଆପଣମାନେ ଦେଖିବେ। ଚାଲନ୍ତୁ ଆଜିକାଲି ବ୍ଲଗ୍ଟି ଆପଣମାନେ ଏନ୍ଜୟ କରନ୍ତୁ, ଦେଖନ୍ତୁ, ଚାଲନ୍ତୁ ଦେଖିବା ତଳେ ସବୁ କ'ଣ କରୁଛନ୍ତି। ଚାଲନ୍ତୁ ବାଡ଼ି ଘର। ସୋ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ବାଡ଼ି ଘରକୁ ଯିବା। ଏଇଟା ହେଉଛି ତାଙ୍କ ଷ୍ଟୋର୍ ରୁମ୍, ମାନେ ଗ୍ୟାରେଜ୍। ଭାଇଙ୍କ ସାଇକେଲ, ଲିନ୍ ଆଉ ଟୁଇର ସାଇକେଲ, ଗାଡ଼ି ଦୁଇଟା ଭାଇଙ୍କୁ ନେଇ ଯାଇଛନ୍ତି, ଡ୍ୟୁଟି ଯାଇଛନ୍ତି। ଏଇଟା ହେଉଛି ସୋ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଫୁଲ ଫୁଟିଛି, ଆମ ଓଡ଼ିଶାରେ ବି ଏତେ ହେବନି। ଶାଗ, ଲିମ୍ବ ଶାଗ, ନିମ୍ବ ଗଛ, ସଜନା ଶାଗ, ପେଡ଼ା ଆଉ ଆମ୍ବ ଗଛ। ସେଠି କ'ଣ କରୁଛନ୍ତି କ'ଣ ପାପା? ନା ମୁଁ ଉଡ଼ି ଉଡ଼ିକି ଆଇଲି। ଚପଲ ପିନ୍ଧି ଯାଅ, ତୁ ଲୋଭ ଲୋକ, କେମିତି ଜଲ୍ଦି ଯିବୁ ଗାଁ, ସ୍କୁଲ ଖୋଲିଲାଣି ନ ଯାଇକି, ଏଠି ସେ ସବୁ ପଳେଇଲାଣି, ଇଏ ଯାଇନି। ମାମା ସାପ ହାପ ଅଛି ଦେଖିକି, ଦେଇ ଅଛୁ ନା ଲୋ ଇଏ ପାଖରେ ମାଛ ପାଖରେ, ବିଟ୍ ଲୁଣ ଅଛି ନା ଦେଇ? ବନ୍ଦ କରିଦେଇଛି ପକା ପକା ହେଲେ କେଉଁଠି?
କ'ଣ ଦିଦି କାଟୁଛି? ଏଇଟା କ'ଣ କହୁଥିଲ? ଝାଳର ପିଜୁଳି ନା ପିଜୁଳି କୁହନ୍ତିନି, ସେଇଟା ବାହାରେ ଖରାରେ ନା ଗାଧିକି ଆଇଲି ପାରିବ, ଏଇଟା କ'ଣ କୁହନ୍ତି ନା ପେଡ଼ା କ'ଣ କୁହନ୍ତି? ଶାଗ ଧୋଇକି ରଖାହେଇଛି ଦୁଇ ଦିନ, ମାଛ ମାଛ ହେଇସାରିଲାଣି, ଭାତ ବି ହେଇସାରିଲାଣି, ଡାଲି ବି କରୁଛ, ଛୁଆ ସବୁ ଘରୁ ଘରୁ ନା ପଳେଇ ଆସିଛନ୍ତି, ଖାଁ ଖାଁ ତମେ କ'ଣ ଅଲଗା ପଳେଇବ? ଏକ୍ସପ୍ରେସ୍ ଏକ ନା ତିନି ଠାକୁରଟା ବଢ଼ିଆ ଲାଗୁଛି, ସୋ ଫ୍ରେଣ୍ଡସ୍ ଇଏ ହେଉଛି ମୋ ସାନ ଭଣଜା ଟୁବୁନ୍, ବହୁତ ହି ସୁନ୍ଦର ପିଲାଟା, ସିଏ ଯେତେବେଳେ ଗାଧୋଉଥିଲା ତା ମାଆ ତାକୁ ଛାତ ଉପରେ ଆଣି ଗାଧୋଇ ଦେଉଥିଲେ ଗୋଟେ ଦୁଇଟା ବେଳକୁ, ତ ମୋତେ ମୁଁ ସେ ବସିଥିଲି, ସୋ ମୁଁ ସେଇ ଭିଡ଼ିଓ ଟିକେ ରଖିଥିଲି ଆପଣମାନଙ୍କ ସହିତ ସେୟାର୍ କରିବା ପାଇଁ, ସୋ ଆପଣମାନେ ଦେଖନ୍ତୁ କେତେ କ୍ୟୁଟା, ଏତେ ସୁନ୍ଦର ହେଇଛି, ମାନେ ମୋ ନଜର ବୋଧେ ଫାଷ୍ଟ ଲାଗିବ ମୋତେ ଯାହା ଲାଗୁଛି, ବହୁତ ହି କ୍ୟୁଟ୍, ବହୁତ ହି ବହୁତ ଚାଲାକ୍, ବହୁତ ସ୍ମାର୍ଟ ଅଛି ସେ, ବାସ୍ ତାକୁ ଯେତେବେଳେ ସେ ଗୋଟେ ଚଲା ଦେଉଥିଲା ମୁଁ ତାକୁ ଧରିକି ଟିକେ ଟିକେ ଚଲାଉଛି, ସେ ଆକ୍ଚୁଆଲି ମାନେ ଏବେ ଆଠ ନଅ ମାସର ହେବ, ତ ମୁଁ ତାକୁ ଚଲାଇବା ଟିକେ ଷ୍ଟାର୍ଟ କରୁଛି, ମାନେ ଦେଖାଉଛି ସେ ଆମ୍ବୁଡ଼ିଲାଣି ତାକୁ ଗେଲ କରୁଛି,
ସେ ଛୋଟ ପିଲା କେତେ କ୍ୟୁଟ୍ ହେଇଥାନ୍ତି, କେତେ ଇନୋସେଣ୍ଟ, କେତେ ସୁନ୍ଦର ଆଉ କେତେ କ୍ୟୁଟ୍ ହେଇଥାନ୍ତି। ମାନେ ସେ ଏବେ ତାଙ୍କ ମାଇଣ୍ଡରେ କିଛି ବି ନାହିଁ, ମାନେ ବହୁତ ହି ନିରୀହ ସରଳ ଆଉ ପୁରା ଭଗବାନଙ୍କ ସ୍ୱରୂପ ସେ। ସୋ ଫ୍ରେଣ୍ଡସ୍, ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ଭିଡ଼ିଓ ସେୟାର କରିବି ବୋଲି, ଏଇଟା ହେଉଛି ସେଇ ଭିଡ଼ିଓ। ଆପଣମାନେ ଦେଖନ୍ତୁ ଯେଉଁ ଭିଡ଼ିଓରେ ମୋ ଝିଅଙ୍କୁ କନ୍ୟା ପୂଜା ପାଇଁ ଡାକିଥିଲେ ଆଉ ମୋ ଝିଅ ଯାଇଥିଲେ, ସେ ମାରୱାଡ଼ି ମାନେ, ମାରୱାଡ଼ି ନୁହଁ ଆକ୍ଚୁଆଲି ବେଙ୍ଗୋଲୀ ମାନେ, ବେଙ୍ଗୋଲୀ ମାରୱାଡ଼ି ଯେଉଁମାନେ ଗୁଜୁରାଟୀ ଏଗୁଡ଼ା ସବୁ କରନ୍ତି, ହିନ୍ଦୁସ୍ତାନୀ ସବୁ କରନ୍ତି। ସୋ ଯାଇଥିଲେ। ସୋ ଆପଣମାନେ ଦେଖନ୍ତୁ, ପ୍ଲିଜ୍ କମେଣ୍ଟ ବି କରିବେ ଆଉ ଲାଇକ୍ ସେୟାର କମେଣ୍ଟ ବି କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଥିବେ। ସୋ ଆପଣମାନେ ଦେଖନ୍ତୁ କେମିତି କରୁଛନ୍ତି। ଫାଷ୍ଟ ମାନେ ତାଙ୍କୁ ଗୋଡ଼ ପୂଜା ହେଲା, ସେମାନଙ୍କୁ ପାଦରେ ଅଳତା ଲଗାଇ ଦେଉଛନ୍ତି, ତା'ପରେ ଆଳତୀ କରୁଛନ୍ତି, ତା'ପରେ ତାଙ୍କୁ ମାନେ ସିଷ୍ଟମେଟିକାଲି ମୁଣ୍ଡରେ ଆପ୍ରନ୍ ଦେଇ ମାଆଙ୍କୁ ଯେମିତି ପୂଜା ଅର୍ଚ୍ଚନା କରାହୁଏ ସେମିତି କରୁଛନ୍ତି। ତାଙ୍କୁ ଖାଇବାକୁ ଦେଇକି ଆଉ ତାଙ୍କ ମାନେ ଯାହା ବି ତାଙ୍କର ରିଟର୍ଣ୍ଣ ଗିଫ୍ଟ ହଉ ଦେଇକି ସେ ତାଙ୍କୁ ବିଦାୟ କରୁଛନ୍ତି। ଏଇଟା ହେଉଛି ନବରାତ୍ରିର ପୂଜା, ଆପଣମାନେ ସବୁ ଜାଣିଥିବେ। ମୁଁ ନବରାତ୍ରି ସମୟରେ ଏତେ ବ୍ୟସ୍ତ ଥିଲି ଯେ ମୁଁ ସେଇ ଭିଡ଼ିଓକୁ ସେୟାର କରିପାରୁନଥିଲି ଆପଣମାନଙ୍କ ସହିତ। ସୋ ଏବେ ମାନେ ସେଇ ଭିଡ଼ିଓଟା ଥିଲା ନା, ତ କାହିଁକି ବିକେଟରେ ଲଷ୍ଟରେ ଯିବ, ତ ସେଥିପାଇଁ ମୁଁ ତାକୁ ଆପଣମାନଙ୍କ ସହିତ ସେୟାର କରିଦେଲି। ସୋ ଆପଣମାନେ ଦେଖନ୍ତୁ। ବାଏ।